हेलो भाई नमस्कार दाकुड़ी नमस्कार केमी कौन सब चांग सेम चांगार था आईलू गणनाट्य देखे ना आम जरा पड़ी आम जरा पड़िया घर गला मैंने पांचटा दे कि कूड़ी देख गोटे ब्लग करदेवि भिडियो टे भल लगे लाइक सारे कमेंट सब्सक्राइब करदे आंस्टाट करदेव टोटाल कूड़ी देख कौ रेट्रे गणनाट्य मैंने गणनाट्य देखा ही जाऊन तोर कैन चल चले हलुन ना मोर हल उधार कर बड़ बजार इम घर कौरेटे कौटी रही आप जानपर थे जो झिल झिल देखा ये सब ये मान कौड़ी जो काकर पड़ी लाइट पकड़ पूरा जना पड़ जा टोटाली काश्मीर जा मान कथ कही हूँ नहीं टोटाली देह भी थोड़े दौर भाई पूरा भयंकर शीत जानी के पशु मैंने सब बाहर शोते कूर गाई ष पूरा पच फाटी जाऊ न तार गोटे देखा जाने झाड़ा फाड़ा माड़ मु तो माड़ डापारे शोपड़े टोटाल दरकार ना बाहर को बाहर डबारे मुत बोतल मुत रखदब सी सका उठिले देखा पड़छी अच्छी झाड़ा बस पड़ब धोबा कथा छाड़ पोछी दब को कपड़ा गुड़ा धरी हाँ भाई सत कथा नाजमाटिया कथा नुह ये जो टाइप रीत हो देख ना देखा जा छाड़ी से जाए कल से जाए देखा आगे दीटा लोक जाटा भी देखा जा अड़िया बजार सारे शौचन के जान
ଦେଖୁଥି କୋଉ ରେଟର କୋଉଠି ପଡୁଛି ପୁରା ମାନେ ଲାଇଟ୍ ଆଗରେ କ୍ୟାମେରାରେ କେମିତି ଦେଖାଯାଉଛି। ତ ଭାବୁ ସାଇକେଲ ବ୍ଲଗିଂ କରିବା ସକାଳୁ ଉଠି ସକାଳୁ ପୁରା ଉଠିବା ସାଢ଼େ ପାଞ୍ଚ ଛଅଟାରୁ କେତେଟା ଏପଟଟା ଅନ୍ଧାର କିଛି ବି ଦେଖାଯାଉନି କେଉଁଠି ଯେତିକି ମାଡ଼ ହେଉଛି ଲାଇଟ୍ ପଡ଼ୁଛି ବୋଲି ତାହେଲେ କ୍ୟାମେରା କେମିତି ଦେଖାଯାଉଛି ଆପଣ ଜାଣିପାରୁଥିବେ ଆଉ। ଲାଇଟ୍ ବନ୍ଦ ପରେ କେମିତି ଦେଖାଯାଉଛି ଜାଣିପାରୁଥିବେ ମାନେ କୁକୁର ହି ଗୋଡ଼େଇଲେ ସେ ଶୁଙ୍ଘି ସାଙ୍ଗେ ଗୋଡ଼େଇବେ ଆଉ ଜାଣିପାରିନି କିଏ କୁଆଡ଼େ ଦୌଡ଼ିଗଲା। ସେ ମନ୍ଦିର ସେ ଗ୍ରୀନ କଲର୍ଟା ମନ୍ଦିର ଗୋଟେ ଲାଇଟ୍ ଜଳୁଛି ମାନେ ଲାଇଟ୍ କ'ଣ ସେଟା ଘଣ୍ଟାଟା ଆଉ ମାନେ ଟାଇମ୍ ହେଇଗଲାଣି କେତେଟା ପାଞ୍ଚଟା ଦଶ ଭାଇ କ'ଣ ବ୍ଲଗ୍ କଟିବା କଥା କରିବା କାଲି କରିବା କହିବା ନାଇଁ କରେ ଜରୁରୀ ସୋମବାର ସୋମବାର ଛଅଟାରୁ ଆଠଟା ମର୍ଣ୍ଣିଂ ଟାଇମ୍ ବ୍ଲଗିଂ ଟାଇମ୍ ମୋର ହେଇଯିବ ବ୍ଲଗ୍ ପାଇଁ ବି ହେଇଯିବ କିଛି ଦେଖାଯାଉନି ଭାଇ କୋଉଭଳିଆ କୋଉଠି ମାନେ ମାନିବାକୁ ପଡ଼ିବ ଆମ ଖାଲି ଆଗକୁ ଦେଖାଯାଉନି ମୋବାଇଲ ଯାଏ ଆଣୁଛି ଆଣୁଛି ମୋବାଇଲ ଯେତିକି ଆଣୁଛି ତ ବହୁତ ଭଲ ଆଣୁଛି ଆମକୁ ତ ସେମ୍ ଦେଖାଯାଉନି ମୋବାଇଲ ପୁରା ବହୁତ ଭଲ ଆଣୁଛି ପୁରା ଭାଇ ତ ବହୁତ ବଢିଆ ହଉଛି ଆରେ କ୍ୟାମେରା ଉପରେ ପୁରା କଣ କହିଲ କୋଉଟା ଯୋଉ ପଡ଼ିନି ଟୋଟାଲି କ୍ୟାମେରା ଉପରେ ପଡ଼ିଗଲାଣି ଏପଟେ କଟିଯିବ କି ଠିକ ଅଛି ସରୋଜ ଭାଇଙ୍କ ଟୁକେ ଲାଗଲାଣି ସେ ଆଉ ଭିଡ଼ିଓ ଫିଡ଼ିଓ କିଛି କରୁନାହାନ୍ତି କୁଡ଼ି ହେବେ ପଚ ଫାଟା ଦିଶ ତାଙ୍କେ ବି ସରିନି ଲାଇଟ୍ ଜେନ୍ ପକଉଛନ୍ତି ତାଙ୍କର କୁଡ଼ି ଟାଇପ୍ର ଦେଖାହଉଛି ପୁରା ଭାଇରେ କ'ଣ ଦେଖାହଉଛି କ'ଣ ଲାଇଟ୍ ପକେଇବ ମାନେ ସକାଳୁ ଗୋଟେ ଲାଇଟ୍ ପକେଇବ ଟୋଟାଲି ଏଇ ଟାଇପ୍ର ଦେଖାଯିବ ଭିଡ଼ିଓ ଯଦି ଆପଣ ଟିକେ ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଆଉ ଇନଷ୍ଟା ଟିକେ ଫଲୋ କରିଦେବେ ଆଉ ଭିଡ଼ିଓଟି ଭଲ ଲାଗିଥିବ ମାନେ କେଉଁଠି କେଉଁ ଟାଇପ୍ର ମାନେ ଜାଣିପାରୁଥିବ ଆଉ ଯାଉଛି ଘରେ ଯାପାରେ ଶୋଇପଡ଼େ ଗଣନାଟିକ ଦେଖିକିନା ପଳେଇଲି ଅଧାରେ ଆଉ ଟିକେ ନଥିଲା
ଯେଉଁଭଳିଆ ଶୀତ ନାଇଁ ଘରେ ଟିକେ ଶୋଇପଡ଼ିବ। ଏତିକି ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।